ଖାଇବା ଭିଡ଼ିଓ ଦେଖୁଛନ୍ତି କି ତ ରହିଯାଆନ୍ତୁ। ଓଡ଼ିଶାର କିଛି ପରମ୍ପରା ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ସକାଳୁ ଗାଧେଇ ସାରି ଆମେ ଚାଲିଲୁ ଜଙ୍ଗଲକୁ ଶାଳପତ୍ର ଆଉ ଅଁଳା ପତ୍ର ଆଣିବାକୁ, ଯୋଉଟା କି ପୂଜାରେ ବ୍ୟବହାର ହେବ। କିଏ କହେ କାର୍ତ୍ତିକ ସଂକ୍ରାନ୍ତି ତ କିଏ କହେ ତୁଳା ସଂକ୍ରାନ୍ତି, କିଏ କହେ ଗର୍ଭଣା ସଂକ୍ରାନ୍ତି ତ କିଏ କହେ ଡାକ ସଂକ୍ରାନ୍ତି, କିନ୍ତୁ ଆମ ବାଲେଶ୍ୱରରେ କେହି କେହି କହିଥାନ୍ତି ଖଡ଼ାମରା ସଂକ୍ରାନ୍ତି। ଏ ଗର୍ଭଣା ସଂକ୍ରାନ୍ତିଟି ଚାରୋଟି ବଡ଼ ସଂକ୍ରାନ୍ତି ମଧ୍ୟରେ ଅନ୍ୟତମ। ହେଲେ ଏ ଗର୍ଭଣା ସଂକ୍ରାନ୍ତିର ଅନ୍ୟ ନାମ ଏପରି କାହିଁକି ଯେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ଆଜିର ଦିନରେ ଧାନ ବା ମା ଲକ୍ଷ୍ମୀଙ୍କର ସାଦଖିଆ। ଏହି ଦିନରେ ଆମେ ମା ଲକ୍ଷ୍ମୀଙ୍କୁ ବା ଧାନ ଗଛକୁ ପୂଜା କରିଥାଉ। ଏଇଠି ଶାଳପତ୍ର ନେଇ ସାରି ଏବେ ଚାଲିଲି ଅଁଳା ଡାଳ ପାଇଁ। ଏବେ ଅଁଳା ଡାଳ କାଟୁ କାଟୁ ମୋ ବ୍ୟାଗ ପୁରା ଫୁଲ ହେଇଗଲା। ଡାଳ କାଟି ଘରକୁ ଯିବା ସମୟରେ ଆହୁରି ଲୋକମାନେ ଆସୁଥିଲେ, ମାନେ ମୁଁ ଜମା ବି ଲେଟରେ ଆସିନି। ଘରକୁ ଆସି ପହଞ୍ଚିଲି ସତ, କିନ୍ତୁ ମୋତେ ପୂଜାର ବିଧିବିଧାନ କିଛି ବି ଜଣା ନଥିଲା। ମୋ ବୋଉ ମୋତେ ସବୁ ଟ୍ରିଟ୍ କରିଦେଲେ। ପୂଜାର ବିଧିବିଧାନ ସାରି ପୁଣି ଭୋଗ ଗୋଳେଇବା ଷ୍ଟାର୍ଟ କରିଦେଲି। ଏ ଭୋଗଟି ଆମର ତାଳ ଗଜାରେ ପ୍ରସ୍ତୁତ ହୋଇଥାଏ। ଏଠି ଲୁହାରେ ପ୍ରସ୍ତୁତ କିଛି ଚାଷ ସାମଗ୍ରୀକୁ ବି ପୂଜା କରାଯାଇଥାଏ। ଦେଖୁଛନ୍ତି ତ ଆଜ୍ଞା, କେତେ ଶାନ୍ତି ପ୍ରଦାନ କରୁଛି ଏ ପୂଜା। ଘରେ ପୂଜା ଆଉ ଭୋଗରାଗ ସରିଲା ପରେ ମୁଁ ଚାଲିଲି ଖତଗଦାକୁ। ସେଠି ବି ଆମର ପ୍ରଥମେ ପୂଜା ହୋଇଥାଏ, ତାପରେ ବିଲରେ। ପୂଜା ପରେ ସମସ୍ତେ ହରିବୋଲ ନାଦ ପକେଇଥାନ୍ତି। ହରିବୋଲ, ହରିବୋଲ, ହରିବୋଲ। ଆଉ ଏଇଠି ପହଞ୍ଚିଗଲେ ଆମ ବଚ୍ଚା ଦଳ। ଆସରେ ପିଲେ, ଆସରେ, ଆସ, ଭୋଗ ଖାଇବ ଆସ। ଦେଖୁଛନ୍ତି ତ ଆଜ୍ଞା, କେତେ ସୁନ୍ଦର, ଚଞ୍ଚଳା, ସରଳ, ଶସ୍ୟ ଶ୍ୟାମଳ ମୋ ଧରଣୀ ମାତା। ସେଥିପାଇଁ ତ ଓଡ଼ିଆ ଭକ୍ତ କହନ୍ତି, "ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠ ଜମି ନେ, ବଦଳରେ ମତେ ତ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ।"